ଧନଞ୍ଜୟ ମହାନ୍ତିଙ୍କ ପୁଣ୍ୟତିଥି। ରାଉରକେଲାରେ ଧନଞ୍ଜୟ ମହାନ୍ତିଙ୍କ ପୁଣ୍ୟତିଥିରେ ବିଭିନ୍ନ କାର୍ଯ୍ୟକ୍ରମ ଗତ ଶନିବାର ଦିନ ଧନଞ୍ଜୟ ମହାନ୍ତି ସ୍ମାରକୀ ଟ୍ରଷ୍ଟ ପକ୍ଷରୁ ସିଭିଲ ଟାଉନସିପ୍ ସ୍ଥିତ ସ୍ମୃତି ଉଦ୍ୟାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ପୂଜା ପରମ୍ପରା ରକ୍ଷା ସହ ବିଶିଷ୍ଟ ବ୍ୟକ୍ତିଙ୍କ ବାବଦରେ ଉତ୍ତର ପିଢ଼ିଙ୍କୁ ଅବଗତ କରାଇବା ପାଇଁ ବିଭିନ୍ନ ସ୍ତରରୁ ଉଦ୍ୟମ ହେବାକୁ ନେଇ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ନିମନ୍ତ୍ରିତ ଅତିଥି ଓ ଟ୍ରଷ୍ଟ ସଦସ୍ୟମାନେ ଧନୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଟ୍ରଷ୍ଟର ସଭାପତି ବୈଦ୍ୟନାଥ ଦାସ ଏହି ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ଟ୍ରଷ୍ଟର ସମ୍ପାଦିକା ପୁଷ୍ପା ଲେଙ୍କା ସ୍ୱାଗତ ଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ କହିଲେ ଯେ ସ୍ୱର୍ଗତ ମହାନ୍ତି ସକଳ ଗୁଣ ଓ ଦକ୍ଷତାର ଅଧିକାରୀ ଥିଲେ। ସେତେବେଳର ଜନନେତାଙ୍କର ଦୂରଦୃଷ୍ଟି ଲୋକାଭିମୁଖୀ ଚିନ୍ତନ ବାବଦରେ ସେ ବର୍ଣ୍ଣନା କରି ସମାଜ ପ୍ରତି ଉତ୍ସର୍ଗୀକୃତ ମନୋଭାବ ନେତାଙ୍କ ପାଖରେ ରହିବା ଉଚିତ ବୋଲି ସେ କହିଥିଲେ। ରାଉରକେଲାର ବାର୍ ଆସୋସିଏସନର ସଭାପତି ସଦାନନ୍ଦ ସାହୁ, ସାହିତ୍ୟିକ ଓ ସଂଗଠକ ରାଜୀବ ପାଣି, କ୍ରୀଡ଼ାବିତ ସଞ୍ଜୟ ବାବୁଟାଙ୍କୁ ବିଧାୟକ ଶ୍ରୀ ନାୟକ ସମ୍ମାନିତ କରିଥିଲେ। ଧନୁବାବୁଙ୍କ ଉପରେ ସନତ ପ୍ରଧାନ, ସବିର ହୁସେନ ଓ ଅକ୍ଷୟ ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ବିଧାୟକ ଶ୍ରୀ ନାୟକ ଧନୁବାବୁଙ୍କ ଜୀବନବ୍ୟାପୀ ସାଧନାର ସମସ୍ତ ତଥ୍ୟ ଓ ସୂଚନା ତଥା ସମସ୍ତ କୀର୍ତ୍ତି ଆଧାରିତ ଏକ ସ୍ମରଣିକା 3 ମାସ ମଧ୍ୟରେ ପ୍ରକାଶ କରିବାକୁ କହିଥିଲେ। ପ୍ରାରମ୍ଭରେ ଦିବଙ୍ଗତ ନେତା କାହ୍ନୁଚରଣ ଲେଙ୍କା, ପ୍ରଶାସକ ସୁକୁମାର ମହାପାତ୍ର, ଆଦିତ୍ୟ ତ୍ରିପାଠୀ ଓ କମଳାକାନ୍ତ ଖୁଣ୍ଟିଆଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ନିରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୀତବାସ ମିଶ୍ର, ମନୋରଞ୍ଜନ ଦାସ, ସୁନୀଲ କାଏଲ, ଦିଗମ୍ବର ମହାନ୍ତି, ଗଗନ ପଣ୍ଡା, ଟିନା ପାଣ୍ଡେ, ସ୍ନେହା ଯୋଶୀ, ସାବିତ୍ରୀ ଜୟପୁରିଆ ଉପସ୍ଥିତ ଥିବା ବେଳେ ଟ୍ରଷ୍ଟ ପକ୍ଷରୁ ଏବଂ ଶୁଭେଚ୍ଛୁଙ୍କ ମଧ୍ୟରେ ନରେନ୍ଦ୍ର ବଳ, କୀର୍ତ୍ତନ ଦାସ, ବାସୁଦେବ ବାନାର୍ଜୀ, ପ୍ରଫୁଲ୍ଲ ନାୟକ, ଚନ୍ଦ୍ରଶେଖର ପାଢ଼ୀ, ଭକ୍ତି ସ୍ୱାଇଁ, ବିଶ୍ୱଜିତ ଜେନା, ପ୍ରଭାତୀ ପରିଡ଼ା, ପ୍ରଭୁ ସାହୁ, ଛବି ମହାନ୍ତି, ଅଟମ ରଥ, ସଞ୍ଜୁଲତା ଦାସ, ସୁଜାତା ପ୍ରଧାନ, ଡିମ୍ପଲ ସାହୁ, ବ୍ରଜେନ୍ଦ୍ର ମହାନ୍ତି, ବିନୋଦ ରାଉତ, ଅମଲେଶ ତ୍ରିପାଠୀ ଓ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶୈଳେନ୍ଦ୍ର ମହାନ୍ତି ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।